ପୁଚୁକୁ ପୁଚୁକୁ, ପୁଚକୁ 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 ପୁଚକୁ, ୱାଓ ୱାଓ ୱାଓ। अबे बस कर यार। Wow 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 wow, ପୁଚକୁ ପୁଚକୁ, wow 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 wow. ଦେଖିଲ କ'ଣ ସବୁ ହେଲା? ଏତିକିରେ ସରିନି, ଆହୁରି ଅଛି। ଦେଖ ଦେଖ, ଆଇସ୍କ୍ରିମ୍ ଖାଇଲା ବେଳକୁ ପଚାରୁନଥିଲୁ, ପାର୍କ ଗଲା ବେଳକୁ ପଚାରୁନଥିଲୁ, ଭଲ ପାଇଲା ବେଳକୁ ବୟଫ୍ରେଣ୍ଡକୁ ପଚାରିବି, ବୋପାକୁ ପଚାରିବି, କୁକୁର ଟମିକି ପଚାରିବି, ଗଛକୁ ପଚାରିବି। ହଁ, କ'ଣ ଭାବିଛୁ କି ମତେ? ଦେଖ, ଆମେ ଇଏ ପିଲା ଦେଖ, ନବରେ ପଡ଼ିଛି। ତାର ପରିସ୍ଥିତି ଦେଖୁଛ କ'ଣ ହେଇଛି? ଲଭ୍ ଗୋଟେ ଜିନିଷ, ଆମେ ଦୁନିଆରେ ସମସ୍ତଙ୍କୁ ଭଲ ପାଉଛୁ। ତମେ ଭଲ ପାଉନ? ତମେ ତମ ବୋଉକୁ ଭଲ ପାଉନ? ତମେ ତମ ବାପାକୁ ଭଲ ପାଉନ? ଆରେ ଭଗବାନକୁ ତମେ ଭଲ ପାଉନ? ତ ଲଭ୍ ସବୁ ଜାଗାରେ ଯୋଡ଼ି ହେଇକି ଅଛି। ଲଭ୍ କରିବାକୁ ମନା ନାହିଁ। ଏବେ କିନ୍ତୁ ଲଭ୍ର ଫଣ୍ଡା କିଛି ଅଲଗା। ଦେଖ ଏଇଠି। ସବୁ ତମରି ଯୋଗୁରୁ ହେଲା। ଦରକାର ନାହିଁ ତମ ଭଲ ପାଇବା। ଧର ତମ ଫୁଲ। ଦେଖ, ସେଇ ପର୍ଯ୍ୟନ୍ତ ମାଲ ଦଉଥିଲା ଆଉ ତାକୁ ବିସ୍କେଟ, କେକ୍, ଚକୋଲେଟ, ରୋଜ, ଟେଡି ଏଭଳିଆ ସବୁ ଜିନିଷ ଦଉଥିଲା। ସେଇ ପର୍ଯ୍ୟନ୍ତ ସେ ଝିଅ ତା ପାଖରେ ଥିଲା। କିନ୍ତୁ ଯେତେବେଳେ ତା ପାଖରେ କିଛି ରହିଲାନି, ଆରେ କେତେ ଦବ? ଦେଇ ଦେଇ ଥକିବନି? ସେଥିପାଇଁ କ'ଣ ହେଲା? ସେ ଝିଅ ତାକୁ ଛାଡ଼ିକି ପଳେଇଲା। ତାକୁ ଛାଡ଼ିକି ପଳେଇଲା। ଆଗକୁ ଆହୁରି କିଛି ଧରିବ, ବୁଝିପାରିଲ ତ? ଦିନକର ଘଟଣା, ଗୋଟେ ପୁଅ ଗୋଟେ ଝିଅ ପଛରେ ପଡ଼ିଥିଲା। 3-4 ଦିନ ତା ସହିତ ଦେଖା କଲା। 3-4 ଦିନ ଟ୍ୟୁସନ୍ ହେଲା, ଟ୍ୟୁସନରେ ଦେଖା କଲା, ତା ସହିତ କଥାବାର୍ତ୍ତା ହେବାକୁ ଚାହିଁଲା। କିନ୍ତୁ ସେ ଝିଅ ଟୋଟାଲି ତା ସହିତ କଥା ହଉନଥିଲା। ତ ସିଏ କ'ଣ କରିବ? ତା ସହିତ କଥା ହେବାକୁ ଚାହିଁବ। ତ ସିଏ କ'ଣ କଲା କହିଲ? ତା ସହିତ ଟିକେ କଥା ହେବାକୁ ଚେଷ୍ଟା କଲା। ତାକୁ କିଛି ନୋଟ୍ସ ମାଗିଲା, କିଛି ତା ସହିତ କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲା। ତାପରେ ସିଏ କହିଲା, କିଛି ଦିନ ପରେ ତାକୁ ଚକୋଲେଟ୍ ଦେଲା। କିଛି ଦିନ ଏମିତି ଯାଉ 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 ସିଏ ତା ମନର କଥା ତାକୁ କହିବାକୁ ଚାହିଁଲା। ବଟ୍ ସିଏ କହିପାରିଲାନି, ତା ସାଙ୍ଗ ଥ୍ରୋରେ ତାକୁ କହିଲା। ତାପରେ ସେ ଝିଅ କହିଲା, ଯଦି ସେ ପୁଅର ସାହସ ଅଛି, ତାହେଲେ ସେ ମୋତେ ଡାଇରେକ୍ଟ ଆସିକି କହୁ। ଇନଡାଇରେକ୍ଟ କାହିଁ ସାଙ୍ଗ ହିସାବରେ କହୁଛି? ଡାଇରେକ୍ଟ ଆସିକି କହୁ। ତାପରେ ସେ ପୁଅ କ'ଣ କରିବ ଭାବିଲା, ଆରେ ମୁଁ ଗୋଟେ ପୁଅ, ଆରେ ମରଦ, ମୁଁ ଗୋଟେ ମର୍ଦ ହେଇକି ମୁଁ ଗୋଟେ ଝିଅକୁ ଯାଇ କହିପାରିବିନି? ସେଥିପାଇଁ ସେ କ'ଣ କଲା? ତା ଆର ଦିନ ସନ୍ଧ୍ୟା ବେଳେ ତା ସାଇକେଲ ପଛରେ ଗୋଡ଼େଇଲା। ତା ସାଇକେଲ ପଛରେ ଗୋଡ଼ଉ ଗୋଡ଼ଉ ସେ କ'ଣ କହିଲା? କହିଲା, ମୁଁ ଗୋଟେ କଥା କହିବି। ସେ କହିଲା, ଝିଅ ପଚାରିଲା, କ'ଣ କ'ଣ ତମେ କହୁନ? ମୁଁ ତମକୁ ଦେଖିଲା ଦିନୁ ବହୁତ ଲାଇକ୍ କରୁଛି। ସତ କହୁଛି, ଭଲ ପାଏ ମୁଁ ତତେ 100ରୁ 100। ସେ ପୁଅ ଟିକେ ଫିଲ୍ମ ଡାଇଲଗ ମାଇଲା। ଝିଅ କହିଲା, ନାଇଁ ନାଇଁ, ମୋତେ ଫିଲ୍ମ ଡାଇଲଗ ଭଲ ଲାଗେନି ଆଉ ମୁଁ ତମକୁ ଲଭ୍ କରିପାରିବିନି, କାରଣ ମୋତେ ଏଗୁଡ଼ା ଭଲ ଲାଗେନି। ତାକୁ ଲଭ୍ ଭଲ ଲାଗେନି, ତାକୁ ଖାଇବାକୁ ଭଲ ଲାଗେ। ଚିକେନ ଭଲ ଲାଗେ ତାକୁ, ରୋଲ ଭଲ ଲାଗେ ତାକୁ, ମଟନ ଭଲ ଲାଗେ, ହେଲେ ତାକୁ ଲଭ୍ ଭଲ ଲାଗେନି। ହାଇଦ୍ରାବାଦୀ ବିରିୟାନୀ ତାକୁ ଭଲ ଲାଗେ। ଆରେ କେକ୍ ଖାଇବାକୁ ଭଲ ଲାଗେ ତାକୁ। ମିଓ ଆମର ପଳେଇବ ସେ ପିଲାଙ୍କୁ ପଟି ମାରି କେକ୍ ଖାଇବାକୁ, ସେଟା ଭଲ ଲାଗେ ତାକୁ। ଲଭ୍ କରିବାକୁ ଭଲ ଲାଗେ। ଆରେ ସେ ପୁଅ ତତେ ଲଭ୍ କରିବା ପାଇଁ ତୁ ପରା ତାକୁ ନିଜେ କହିଲୁ। ଇଏ ତ ଗଲା ଆମେ ବାହାରେ ଯୋଉ ଲଭ୍ ଦୁନିଆରେ କରୁଛୁ। କିନ୍ତୁ ତାପରେ ବି ବହୁତ ପ୍ରକାରିଆ ଲଭ୍ ଅଛି। ଇଣ୍ଟରନେଟରେ ଯୋଉ ଲଭ୍ ହୁଏ, ଫେସବୁକ୍, ହ୍ୱାଟ୍ସଆପ୍, ଏଥିରେ ବି ଲଭ୍ ଚାଲିଛି। ଆରେ ହ୍ୱାଟ୍ସଆପରେ ଯେତେବେଳେ ଜଣେ ଲଭ୍ କରୁଛି, ସେତେବେଳେ କ'ଣ ହଉଛି? ଧର ଝିଅ ପଚାରିଲା, "How are you?" ପୁଅ ଜାଣିନଥିବ ଇଂଲିଶଟାକୁ କ'ଣ କହିବ। ତାପରେ ସିଏ କ'ଣ କରିବ? ଗୁଗଲ ମ୍ୟାପ୍, ଗୁଗଲ ଡିକ୍ସନାରୀ ଇଏ ସବୁ ମେଲେଇକି ବସିଥିବ। ସିଏ କହିଲା ତ ସାଙ୍ଗେ ସାଙ୍ଗେ ମୁଁ ଟ୍ରାନ୍ସଲେଟ୍ କରିକି ଆଉ ଗୋଟେ ଟିପ୍ ଟାପ୍ କରିକି ତାକୁ କହିଦେବି, ନହେଲେ ସାଙ୍ଗକୁ ଫୋନ୍ କର। ସାଙ୍ଗ, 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 ଗୋଟେ ଝିଅ ମୋତେ ଫୋନ୍ କରିଛି। ତା ସାଙ୍ଗ, କ'ଣ ହେଲା କି? କ'ଣ କହୁନୁ? ନା, ସିଏ ମୋତେ କହୁଛି ଯୋଉ "How are you?" କହ। ନାଇଁ ରେ ସାଙ୍ଗ କହ, ମୁଁ ତ ଜାଣିନି ହାଉ are you ମାନେ କ'ଣ, କୋଉ ଭାଷା ଏଟା? ତାପରେ ତାକୁ ବହେ ଗାଳି। କିମ୍ବା ଯିଏ କହିଲା ତାକୁ ଗାଳି କରୁନି। କାରଣ କ'ଣ? ସିଏ ତାକୁ ଏଥିପାଇଁ ଗାଳି କରିପାରୁନି, କାରଣ ସିଏ ତାକୁ ଭଲ ପାଉଛି। ଆଉ ଆମର ଫେସବୁକ୍ ଲଭ୍। ଫେସବୁକ୍ ଲଭ୍ କ'ଣ? ଫେସବୁକ୍ରେ କିଏ କାହାକୁ ଚିହ୍ନି ନଥାନ୍ତି, ସୁନ୍ଦର ଲାଗିଲା ତ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟଟା ପଠେଇଦେବା, ସିଏ ଆକ୍ସେପ୍ଟ କରିଦେବ। ଆକ୍ସେପ୍ଟ କରିସାରିଲା ପରେ ଖେଳ ଅଲଗା। ଆରେ ସିଏ ପୁଅ ହେଇଥାଉ କି ଝିଅ ହେଇଥାଉ, ଆମେ ଜାଣିଲେ କେମିତି? ଆମେ ତ ଜାଣିନେ ନା। ସିଏ ଝିଅ ହେଇଥାଉ କି ପୁଅ ହେଇଥାଉ, ତ ହାଏ, ତମେ କେମିତି ଅଛ ଜାନୁ? ମୁଁ ଭଲ ଅଛି। ତମେ ଖାଇସାରିଲଣି? ନାଇଁ, ମୁଁ ଖାଇନି। ତମକୁ କ'ଣ ଖାଇବାକୁ ଭଲ ଲାଗେ? ମତେ ଗୁପଚୁପ ସହିତ ଖଟା ପାଣି ଖାଇବାକୁ ଭଲ ଲାଗେ। ଆବେ, ତୋର ଭଲ ଲାଗିଲା, ତାର ଭଲ ଲାଗିଲା, ମୁଁ ବୁଝିଲି ଯେ, ହେଲେ ତୁ ଜାଣିଲୁ କେମିତି ସିଏ କିଏ? ଆରେ ସିଏ ପୁଅ ନା ଝିଅ ନା ସେଇଟା ଆବେ ଜାଣିବା ଦରକାର। କିଛି ନ ଜାଣିକି ସୁନ୍ଦର ଝିଅ ଦେଖିଲେ ଫ୍ରେଣ୍ଡ ରିକ୍ୱେଷ୍ଟଟା ପଠେଇଦେବେ, ସେ ଆକ୍ସେପ୍ଟ କରିଦେବ। ତାପରେ କ'ଣ? ଲଭ ଚାଲିବ। ଲଭ ଚାଲିଲା ପରେ ସିଏ କହିବ, ପୁଅ କହିବ, ମୁଁ ତମକୁ ଗୋଟେ କଥା କହିବି, ତମେ ଟିକେ ଫରେଷ୍ଟ ପାର୍କ ଆସନ୍ତିନି ମତେ ଦେଖା କରିବାକୁ। ତାପରେ କ'ଣ ହବ? ଦେଖିଲା ବେଳକୁ ସେ ଝିଅ ହେଇନଥିବ, ସିଏ ଆଣ୍ଟି ବାହାରିଥିବ। ଏଇଭଳିଆ ଲଭ୍ କରିକି ଅଧା ପୁଅ ଫସି ଯାଉଛନ୍ତି। ଆରେ ସଚ୍ଚା ଲଭ୍ ସେମାନେ କରୁଛନ୍ତି। ବହୁତ ଜଣ ଅଛନ୍ତି ଯୋଉମାନେ ସଚ୍ଚା ଲଭ୍ କରିକି ନିଜ ଜୀବନ ବି ଦେଇ ଦିଅନ୍ତି ଲଭ୍ ପାଇଁ। ଆଉ ଜଣେ କେତେ ଜଣ ଅଛନ୍ତି, ୟାକୁ ଲଭ୍ କରିବେ, ତାକୁ ଲଭ୍ କରିବେ, ତା ପରଦିନ ଆଉ ଜଣକୁ ଲଭ୍ କରିବେ। ଆବେ, ଏଇଟା ଲଭ୍ ନା ଆଉ କ'ଣ? ନା ଜଳିଖିଆ ଖାଉଛ ବେ ଡେଲି ରୁଟିନ୍ ତମର? ବ୍ରେକଫାଷ୍ଟ କରିବ, ଲଞ୍ଚ କରିବ, ଡିନର କରିବ। ଏଇଭଳିଆ ଲଭ୍ କରାଯାଏନି। ଯାହାକୁ ଭଲ ପାଉଛ, ସଚ୍ଚା ଲଭ୍ କର। ସଚ୍ଚା ପ୍ୟାରର ତାକତ ଆଉ କୋଉଠି ନାହିଁ। ବୋଉ ତମକୁ ଭଲ ପାଉନି, ତାକୁ କହନ୍ତି ସଚ୍ଚା ପ୍ୟାର। ବାପା ତମକୁ ଭଲ ପାଉନି, ତାକୁ କହନ୍ତି ସଚ୍ଚା ପ୍ୟାର। କିନ୍ତୁ ୟା ମାନେ ନୁହେଁ ଯେ କୋଉ ଲଭର ନିଜ ଲଭରକୁ ସଚ୍ଚା ପ୍ୟାର କରୁନି। କରୁଛନ୍ତି, ସେମାନେ ବି କରୁଛନ୍ତି। କିନ୍ତୁ ଯୋଉ ଲଭର ଆଉ ଗୋଟେ ଲଭରକୁ ସଚ୍ଚା ପ୍ୟାର କରୁଛି, ଆଜିକାଲିକା ଲଭର ଜାଣିପାରୁନାହାନ୍ତି ଯେ କିଏ କାହାକୁ ସଚ୍ଚା ଲଭ୍ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଲଭ୍ ଗୋଟେ ଏମିତିଆ ଜିନିଷ ଯାହା ଆମକୁ ଲାଇଫରେ ଖୁସି ଦିଏ। ତ ଯିଏ ସଚ୍ଚା ଲଭ୍ କରୁଛି, ତାକୁ କେବେ ଛାଡ଼ନ୍ତୁନି। True love never end. ମୁଁ ଡେଲି ସଣ୍ଡେ ଏବେ 11ଟାରେ ଲାଇଭ୍ ଆସିବି। ତ ମୋତେ ଲାଇଭ୍ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ।